ମଦ ଖାଇଲେ ବହୁତ ଇଏ ଦେଖାଏ ହଁ ଏ ରସି ଖାଇଲେ ବି ପେଟ ଥଣ୍ଡା ସେଟା ସାନ୍ତ ମାରାଣ୍ଡି ବି ଖାଏ ସୁଦାମ ଭାଇ ବି ଖାଏ ଆମର ସାନ୍ତାଳ ଆଦିବାସୀ ଲୋକ ଆମର ଏଇଟାରେ ଆମର ସବୁ କିଛି ଅଲରେଡ଼ି ମାନେ ତେବେ ମୁଁ ଆସି ପହଞ୍ଚିଯାଇଛି ଏଇଟା ଷ୍ଟେସନର ବାରିପଦା ଆଉ ଆପଣ ଦେଖିପାରୁଥିବେ ସେଇଠି ପଡ଼ିଛି ହାଟଟା ତେବେ ଏବେ ସେଇପଟକୁ ଯିବା ଆଉ କ'ଣ କେମିତି ଅଛି ହାଟଟା ଏକ୍ସପ୍ଲୋର କରିବା ଆଉ ପ୍ରାଇସ୍ ସବୁ କ'ଣ କେମିତି ଅଛି ରେଟ୍ କ'ଣ କେମିତି ଅଛି ଆଉ କ'ଣ କ'ଣ ସବୁ ମିଳେ ସେଠି ତ ସବୁ କିଛି ଆପଣମାନଙ୍କ ଭିଡ଼ିଓରେ ଦେଖେଇବା ଆଜି ହେଲା ଗୁରୁବାର ଆଉ ଏବେ ଟାଇମ୍ ହେଇଛି ସକାଳ 8:30 ହେଇଛି ଆଉ ମୁଁ ଏବେ ଆସି ପହଞ୍ଚିଯାଇଛି ହାଟରେ ସୋ ଏମିତି କିଛି ଷ୍ଟାର୍ଟ ହେଇଗଲା ଏବେ ହାଟଟା ଆଉ ଏବେ ଭିତର ସାଇଡ଼୍ ଦେଇକି ଯିବା ଆଉ ସବୁ କିଛି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବା ବାକି ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ ତ ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ହାଟ ଷ୍ଟାର୍ଟ ହେଇଗଲା ତ ଏଇଟା ହଉ ଠିକ୍ ଅଛି ଗୋଟେ ବୁଲି ଆସେ ଆଗରୁ ତ ଏବେ ଏଇପଟେ ଯେହେତୁ ଷ୍ଟାର୍ଟିଂଟା ହେଲା ତ ଗୋଟେ ଆଗକୁ ଦେଇକି ଯିବା ତ ଏଇଟା ପୁରା ବଡ଼ ହାଟ ଗୋଟେ ହୁଏ ତ ଆଗରୁ କେବେ ମୁଁ ଆସିନଥିଲି ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଆଉ ଆପଣ ଦେଖିପାରୁଥିବେ ଏପଟେ ସବୁ ଆଳୁ ପିଆଜ ଅଦା ରସୁଣ ସବୁ ବିକ୍ରି ଷ୍ଟାର୍ଟ ହେଇଗଲାଣି କେଉଁ ଡ୍ରେସ୍ ଏକା ବି ଆପଣ ଦେଖିପାରୁଥିବେ ଏପଟେ ଖାଲି ଏବେ ଆଳୁ ପିଆଜ ଅଦା ରସୁଣ ବିକ୍ରି ହେଉଛି ତ ଏବେ ଟାଇମ୍ ହେଇଛି ଯେହେତୁ ସକାଳ 8:00 ହେଇଛି ହାଟଟା ହାଲକା ହାଲକା ଖୋଲୁଛି ତ ପୁରା ଖୋଲିବାକୁ କିଛି ସମୟ ଟାଇମ୍ ଲାଗିବ ଏବେ ଷ୍ଟାର୍ଟ ହେଲା ନା ମଉସା ହାଟ ଏବେ ଷ୍ଟାର୍ଟ ହେଲା ହାଟ ହଉ ଠିକ୍ ଅଛି ଖୋଲିନି ତ ପୁରା ସବୁ କିଛି ନା ଖୋଲିବ ଏବେ ଆଉ ଟିକେ ୱେଟ୍ କରିବା ଏ ବ୍ଲଗ୍ ବନଉଛି ଆଉ ଏବେ ଆମେ ହାଟର ବ୍ୟାକ୍ ସାଇଡ଼୍ ଦେଇକି ଆସିଲୁ ଆଉ ତାପରେ ଏଇପଟେ ଦେଇକି ବୁଲି ବୁଲାଇକି ଆଗପଟେ ଦେଇକି ଯିବା ଆଉ କ'ଣ କେମିତି ଅଛି ଆପଣମାନଙ୍କୁ ବୁଲି ବୁଲି ଦେଖେଇବା ଯେ ବାରିପଦା ହାଟଟା କ'ଣ କେମିତି ଅଛି ଆଉ କ'ଣ କ'ଣ ସବୁ ମିଳେ ବି ଦେଖେଇବା ଏବେ ଆପଣ ଦେଖିପାରୁଥିବେ ଟାଇମ୍ ହେଇଛି ଆପଣମାନେ ଦେଖିବାକୁ ଚାହିଁବେ ଟାଇମ୍ ହେଇଛି 8:30 ହେଇଛି ତ ତେଣୁ ସବୁ କିଛି ଖୋଲୁଛି ଏବେ ଆଉ ଏମିତି କିଛି ସବୁ ଏଗୁଡ଼ା ସବୁ ବାଉଁଶରେ ତିଆରି ଆପଣମାନେ ଦେଖିପାରୁଥିବେ ସବୁ କିଛି ବିକ୍ରି ହେଉଛି ଆଉ ଏପଟେ ସେପଟେ ସବୁ ଲୁହା ଜିନିଷ ବିକ୍ରି ହେଉଛି ମଉସା ଏଇଟା କ'ଣ ମଉସା ବାଖର ଆଜ୍ଞା ବାଖର ଗୁଣ୍ଡି ମାନେ କ'ଣଟା କୁହନ୍ତୁ ନା ହାଣ୍ଡିଆ ତିଆରି ହାଣ୍ଡିଆ ତିଆରି ଆଉ ଏଇଟା ଇଏ ବି ହାଣ୍ଡିଆ ତିଆରି ହେବା ପାଇଁ ଏଗୁଡ଼ା ନା ଆଉ ସେଇଗୁଡ଼ା କ'ଣ ସବୁ ଆଜ୍ଞା ବାଖର ଏହା ସହିତ ସେ ଯେଉଁ ଆମର ଭାତଟାକୁ ଇଏ କରନ୍ତି ନାଇଁ ନା ହାଣ୍ଡିଆ ତିଆରି ହେବା ପାଇଁ ଆପଣ ଏଇଠି ସବୁ ଠିକ୍ ଅଛି ହଉ ମହାଜନ ବାବୁ କହିବେ ଘୁଷୁରୀ ମାଂସ କେତେ ଅଛି ରେଟ୍ ଘୁଷୁରୀ ମାଂସ ବେଶୀ ନାଇ ବଜାର ଠୁ ଟିକେ କମ ଅଛି ବାରପଦାରେ କେତେ ଟଙ୍କା 200 ଟଙ୍କା 200 ଟଙ୍କା କିଲୋ ଆଜ୍ଞା ହଉ ଠିକ୍ ଆମେ ନଉଛି ଆଜ୍ଞା ନଉଛନ୍ତି ହଁ ଆମେ ନଉଛି ହଉ ସେପଟେ ବି ସେୟା ଅଛି ଦାମ 200 ଟଙ୍କା ରେଟ୍ ଚାଲିଛି ଆଉ ଭଲ ସେଲ୍ ହୁଏ ତ ଭଲ ସେଲ୍ ହୁଏ ଏପଟେ ହଉ ତ ଏପଟେ ଆପଣ ଦେଖିପାରୁଛନ୍ତି ଘୁଷୁରୀ ମାଂସ ବି ଏପଟେ ବିକ୍ରି ହେଉଥିଲା ତ ଯେହେତୁ ଏପଟ ସାଇଡ଼ରେ ସେଗୁଡ଼ା ଖାଆନ୍ତି ତ ତେଣୁ ଏଗୁଡ଼ା ବି ଏପଟେ ବିକ୍ରି ହେଉଛି ରେଟ୍ ସବୁ କ'ଣ କେମିତି ଅଛି ଏଇଟା 80 ଟଙ୍କା ଆଉ ଏଇଗୁଡ଼ା ସବୁ 30-35 ଆଉ ଏଇଗୁଡ଼ା କ'ଣ କୁହନ୍ତି ଏଇଟା କୁଲା ନା ରେଟ୍ କେତେ ଏଇଟା 100 ଟଙ୍କା ତାପରେ ସାଇଜ୍ ନେଇକି ନା ଗୋଟେ ସାଇଜ୍ ନେଇକି ସବୁ ହଁ ଉଠେଇଛି ପରା ସେଇଟା ଉଠେଇଛି ସେର ଗୁଡା କେତେ ଟଙ୍କା ଏଗୁଡ଼ା 100 ଟଙ୍କା ବେତ ଆଇଟମ୍ ସବୁ ହଁ ଏଇଟା ବା ଉଠା ହେଉଛି ସବୁ କିଛି ଉଠେଇଛି ଭାଇଙ୍କର ନା ହଁ ଉଠେଇଛି ପରା ସେଠି ନେଇଛି ନେଇଛି ମୋ ଭାଇ ବେଶୀ ଆଦିବାସୀ କୋଲ୍ଡ ଷ୍ଟାର୍ ଯେଟା ସାନ୍ତ ମାରାଣ୍ଡି ବି ଖାଏ ସୁଦାମ ଭାଇ ବି ତ ହାଣ୍ଡିଆ ଭାଟି ଟିକେ ଉଠେଇଦେବା ଆଉ କ'ଣ କେମିତି ଅଛି ଆପଣମାନଙ୍କୁ ଦେଖେଇବା ହାଣ୍ଡିଆ ଭାଟିଟା ମେନ୍ ନା ଏପଟେ ହଁ ହାଟ ଭିତରେ ଆସୁନ ଆସୁନ ତ ଯେହେତୁ ଆଜି ଆମେ ବାରିପଦାକୁ ଏକ୍ସପ୍ଲୋର କରୁଛେ ତ ମୁଁ ଚାହିଁଲି ଆପଣମାନଙ୍କୁ ବାରିପଦାର ଗୋଟେ ପ୍ରମୁଖ ଜିନିଷ ଯେଉଁଟାକି ହାଣ୍ଡିଆ ସେଇଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ହଁ ଦେଖିବା ଏଇଟା ମେନ୍ ଜିନିଷ ନା ଏପଟେ ଆମର ହାଣ୍ଡିଆ ଭାଟି ଏଇଟା ତିଆରି ଚାଲିଛି ନା କେମିତି ତିଆରି ହବ ତିଆରି ହେଇଛି ଯେ ବିକ୍ରି ଚାଲିଛି ବିକ୍ରି ଚାଲିଛି ଦେଖ
चलतु देखा कौन के रही हांडिया भाई मुहर शुणा पेटर फटा कह मद खाइले बहुत ये देखा हांडिया भल हाँ रसी खाइले पेट थंडा पेट थंडा भल लगला पिंती डेली आईटा कौन सब सब या चला खरारे लोक मैंने मु तो पी ना चखना ना जामकोली चल हांडिया पर एपोर्ट साइड रो मेन जिनस एम आस पूरा पहुँच जाइए मेन हाट भितर सप्ताह दुई दिन हुए ना गुरुवार गुरुवार रविवार दुई दिन हुए ना चलो एपट सब होलसेल मार्केट